ବିଜେଡ଼ିର 2014 ନିର୍ବାଚନ ପ୍ରତିଶ୍ରୁତି 2023ରେ ଆଉଟଡେଟେଡ୍ କେମିତି? ଶୀତଳ ଭଣ୍ଡାର ପ୍ରତିଶ୍ରୁତିର ବିଫଳତା ଢାଙ୍କିବାକୁ କୃଷିମନ୍ତ୍ରୀଙ୍କ ନୂଆ ବାହାନା। କୋଲ୍ଡ ଷ୍ଟୋରେଜ୍ ଇଜ୍ ଏ ଟ୍ରଙ୍କେଟେଡ୍ ଆଣ୍ଡ ଆଉଟଡେଟେଡ୍ ଟେକ୍ନୋଲୋଜି। କୋଲ୍ଡ ଚେନ୍ ନାଁରେ ପୁଣି ଭୁଆଁ ବୁଲାଇବାକୁ ବିଜେଡି ସରକାରଙ୍କ ପ୍ରୟାସ। ଯିଏ ଯେଉଁ ପରିବା କରିବ ତା ପାଇଁ କେତେ ଆଦ୍ରତା ଦରକାର, କେତେ ଇଏ ଦରକାର, ସେଥିପାଇଁ ଆମେ କୋଲ୍ଡ ଚେନ୍ କରିଛୁ। କୃଷି ବିଭାଗରେ କୌଣସି ହେରଫେର ହୋଇପାରିବନି କହୁଛନ୍ତି ମନ୍ତ୍ରୀ। ଟୁ ୟର୍ ମେଡ୍ ଏଭ୍ରିଥିଙ୍ଗ ଭେରି ଟ୍ରାନ୍ସପାରେଣ୍ଟ ଓପନ୍ ବୋର୍ଡ। ରେମୁଣାରେ ବିଜେଡି ବିଧାୟକ କେମିତି ଲୁଟିଲେ ଚାଷୀଙ୍କ ସବସିଡି ଟଙ୍କା? ২০১৪ରେ ବିଜେଡି ପକ୍ଷରୁ ଜାରି ଏହି ନିର୍ବାଚନ ଇସ୍ତାହାରକୁ ଭଲ ଭାବରେ ଦେଖନ୍ତୁ। ଶାସକ ଦଳ ପ୍ରତିଶ୍ରୁତି ଦେଇଥିଲା କୃଷି ଉତ୍ପାଦର ସଂରକ୍ଷଣ ପାଇଁ ସବୁ ବ୍ଲକରେ ପିପିପି ମୋଡ୍‌ରେ ପ୍ରତିଷ୍ଠା ହେବ ଶୀତଳ ଭଣ୍ଡାର। ଏବେ କୃଷିମନ୍ତ୍ରୀ କହୁଛନ୍ତି ଶୀତଳ ଭଣ୍ଡାର ଆଉଟଡେଟେଡ୍ ଟେକ୍ନୋଲୋଜି। 9 ବର୍ଷ ତଳେ ନିଜ ଦଳ ଦେଇଥିବା ପ୍ରତିଶ୍ରୁତି ଆଉଟଡେଟେଡ୍ ହୋଇଗଲା କେମିତି? ଏବେ କୃଷିମନ୍ତ୍ରୀ କହୁଛନ୍ତି ଆମେ କୋଲ୍ଡ ଚେନ୍ ବ୍ୟବସ୍ଥା କରୁଛୁ। ଚାଷୀଙ୍କୁ ପୁଣି ଭୁଆଁ ବୁଲାଇବାକୁ ବିଜେଡି ସରକାରଙ୍କର ଇଏ ଆଉ ଏକ ନୂଆ ଚାଲ କି? କୋଲ୍ଡ ଷ୍ଟୋରେଜ୍ ଗତଥର ଏହି ବିଧାନସଭାରେ ଆମେ ଡିସ୍କସନ୍ କରିଥିଲୁ ଇଜ୍ ଏ ଟ୍ରଙ୍କେଟେଡ୍ ଆଣ୍ଡ ଆଉଟଡେଟେଡ୍ ଟେକ୍ନୋଲୋଜି। ଯେଉଁ ଟେକ୍ନୋଲୋଜିରେ ବର୍ତ୍ତମାନ 6 ଟଙ୍କା ଘୋଡ଼ାକୁ 9 ଟଙ୍କା ଦାନା ହେବ। ନ୍ୟୁ ଟେକ୍ନୋଲୋଜି ହାଜ୍ କମ୍, ହାଇବ୍ରିଡ୍ ମୋଡ଼୍ରେ ହେଲାଣି, ଆମର ପୁରା କେତେରେ ବ୍ୟାଙ୍କେବଲ୍ ସ୍କିମ୍ ହେଲାଣି, ଛୋଟ ସ୍କିମ୍ ହେଲାଣି। ଯିଏ ଯେଉଁ ପରିବା କରିବ ତା ପାଇଁ କେତେ ଆଦ୍ରତା ଦରକାର, କେତେ ଇଏ ଦରକାର, ସେଥିପାଇଁ ଆମେ କୋଲ୍ଡ ଚେନ୍ କରିଛୁ ଏବଂ ଚଳିତ ବର୍ଷ 1000 ପାଖାପାଖି ଆମେ ଦେବାର ବ୍ୟବସ୍ଥା କରିଛୁ। ଏବେ ରାଜ୍ୟରେ ଥିବା 133 ଶୀତଳ ଭଣ୍ଡାରରୁ 97 ଅଚଳ। ଏପରିକି ଖୋଦ କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀରେ ବି ଶୀତଳ ଭଣ୍ଡାରଟିଏ ନାହିଁ। ଜାନକୀ ସରକାର ଅମଳରୁ ପ୍ରତିଷ୍ଠା ହୋଇଥିବା ଶୀତଳ ଭଣ୍ଡାର କେବେଠୁ ବନ୍ଦ ହୋଇ ଭୂତକୋଠି ପାଲଟିଛି। ତେଣୁ ନିଜ ଶୀତଳ ଭଣ୍ଡାର ପ୍ରତିଶ୍ରୁତି ପୂରଣର ବିଫଳତା ଢାଙ୍କିବାକୁ ଇଏ ରାଜ୍ୟ ସରକାରଙ୍କର ନୂଆ ବାହାନା ନୁହେଁ ତ? ତେଣୁ ଆଜିକା ଦିନରେ ଶୀତଳ ଭଣ୍ଡାର ଆଜି ବି ଯାହା ପଡ଼ିଛି ତାକୁ ସଜାଡ଼ୁ ନାହାନ୍ତି। ଏବଂ ନୂଆ ଟେକ୍ନୋଲୋଜିରେ ଅଲଗା ରାଜ୍ୟମାନଙ୍କରେ ଯେମିତି ଆନ୍ଧ୍ରାଠୁ ଆରମ୍ଭ କରି ଗୁଜୁରାଟ ପର୍ଯ୍ୟନ୍ତ ଯେଉଁ ନୂଆ ଢାଞ୍ଚାର କରୁଛନ୍ତି, ଏ ସରକାର କ'ଣ କରିବ? ଜମାରୁ କିଛି କରିବ ନାହିଁ। ଯଦି ଶୀତଳ ଭଣ୍ଡାର ନ ହେବ, ଚାଷୀମାନଙ୍କର ଯଦି ଫସଲ ସୁରକ୍ଷିତ ନ ହେବ, କାହିଁକି ଚାଷୀ ଚାଷ କରିବ? ସେ ହେଉଛନ୍ତି ସବୁଠୁ ବରିଷ୍ଠ ମନ୍ତ୍ରୀ ଏବଂ ତାଙ୍କ ମୁହଁରୁ ଆଜି ଯେଉଁ ଷ୍ଟେଟମେଣ୍ଟ ମନ୍ତ୍ରୀ ଦେଲେ ସେଇଟା ଅତ୍ୟନ୍ତ ଦୁଃଖଜନକ। ଚାଷୀମାନଙ୍କର ପାଇଁ ଗୋଟେ ହତାଶ ହେବାର ଗୋଟେ କାରଣ ଏଇଟା ହେଇପାରେ। ଆଗାମୀ ଦିନରେ ଯେତେ ଟେକ୍ନୋଲୋଜି ହେଲେ ମଧ୍ୟ ଆଜି ପ୍ରତ୍ୟେକ ରାଜ୍ୟରେ ଆପଣ ଦେଖିବେ, ଛତିଶଗଡ଼ ଭଳିଆ ରାଜ୍ୟ କି ଆନ୍ଧ୍ରପ୍ରଦେଶ ଭଳିଆ ରାଜ୍ୟରେ ଶହ ଶହ ସଂଖ୍ୟାରେ ସରକାର ଆଜି ନୂଆ ଶୀତଳ ଭଣ୍ଡାର ଗୁଡ଼ାକ ନିର୍ମାଣ କରୁଛନ୍ତି ଚାଷୀଙ୍କର ଉନ୍ନତି ପାଇଁ। ବିଜେପି ବିଧାୟକ ଗଣେଶ ରାମ ସିଂହ ଖୁଣ୍ଟିଆଙ୍କ ଏକ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି କୃଷି ବିଭାଗରେ ସବୁକିଛି ସ୍ୱଚ୍ଛତାର ସହ ଚାଲିଛି, କୌଣସି ହେରଫେର ହୋଇପାରିବନି। ଯଦି ଏତେ ସ୍ୱଚ୍ଛ କୃଷି ବିଭାଗ, ତାହେଲେ ତାଙ୍କ ଦଳ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ଜନବିରୋଧୀ କହି ଦଳରୁ ବହିଷ୍କାର କଲା କାହିଁକି? 18 କୋଟି ଟଙ୍କାର ଧାନକଟା ମେସିନ୍ ସବସିଡି ଠକେଇରେ ଫସିଛନ୍ତି ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା। ଭିଜିଲାନ୍ସ ମଧ୍ୟ ସୁଧାଂଶୁ 4 କୋଟି ଟଙ୍କା ଠକିଥିବା ତାର ରିପୋର୍ଟରେ ଉଲ୍ଲେଖ କରିଛି। ସୁଧାଂଶୁଙ୍କ ବ୍ୟବସାୟିକ ସଂସ୍ଥା ନିଗମାନନ୍ଦ ଆସୋସିଏଟ୍ ଚାଷୀଙ୍କୁ ବିକିଥିଲା ମିଛ ଧାନକଟା ମେସିନ୍। ପ୍ରତି ମେସିନ୍ ପିଛା 6 ଲକ୍ଷ ଟଙ୍କାର ସବସିଡି ହିସାବରେ ମୋଟ 18 କୋଟିର ବଡ଼ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ଏକଥା କ'ଣ କୃଷିମନ୍ତ୍ରୀଙ୍କୁ ଜଣା ନାହିଁ? ଆକ୍ଚୁଆଲି ଚାଷୀମାନେ ଯେତିକି ସବସିଡି ଯାଉ ଏସ୍ଟିଏସ୍ସି ମାନଙ୍କର ଯେଉଁ 50-60% ସେତିକି ଟଙ୍କା ଡିପୋଜିଟ୍ କରୁଛନ୍ତି ନା ଯନ୍ତ୍ରପାତିର ଫୁଲ୍ ଆମାଉଣ୍ଟ ଡିପୋଜିଟ୍ କରୁଛନ୍ତି ମନ୍ତ୍ରୀ ମଧ୍ୟ? ଟୁ ୟର୍ ମେଡ୍ ଏଭ୍ରିଥିଙ୍ଗ ଭେରି ଟ୍ରାନ୍ସପାରେଣ୍ଟ ଓପନ୍ ବୋର୍ଡ ଗୋ ସୁକମ ପୋର୍ଟାଲରେ ଏନିବଡି କ୍ୟାନ୍ ଗୋ ଆଣ୍ଡ ଆକ୍ସେସ୍ ଟୁ ଦ୍ୟାଟ୍ ପୋର୍ଟାଲ। କୌଣସି ମ୍ୟାନ୍ ମ୍ୟାନେଜମେଣ୍ଟ ଦ୍ୱାରା ଆଉ କରାଯାଉ ନାହିଁ। ସେ ପରେ ତାଙ୍କର MLA ତାଙ୍କୁ ଡିସମିସ୍ କଲେ, ଦଳରୁ ବାହାର କଲେ, ପଇସା ଖାଇଛନ୍ତି ବୋଲି ଆଉ ହେଇନାହିଁ ବୋଲି କେମିତି କହିବେ? ନିଜ ଦଳ ଓ ସରକାରର ଅପାରଗତା ଢାଙ୍କିବାକୁ କୃଷିମନ୍ତ୍ରୀ ଯେତେ ଭୁଆଁ ବୁଲାଇବାକୁ ପ୍ରୟାସ କଲେ ବି ପ୍ରମାଣ ସବୁକିଛି ସ୍ପଷ୍ଟ ଭାବରେ ବୟାନ କରୁଛି। ବିଧାନସଭାରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।